प्रभु मधुर नाम समस्त प्रेज लॉर्ड। आमने आज प्रभु वाक्य आम स्वल्प समय आम ध्यान करवा। नूतन वर्ष को पदार्पण करने पूर्वर आमर जीवन केभली रहा आवश्यक अटे। आज मूल प्रसंग बा टॉपिक होची क्षमा करिवार गुण। आमर जीवन रे आमने जितेबाला नूतन वर्ष को आम पदार्पण करने पूर्वर आमर वाक्य अनुसार आम जीवन अतिबाहित करवा। आमने जड़े क्षमाशाली व्यक्ति हवा आवश्यक अटे। आज आम नूतन वर्ष को पदार्पण करने पूर्वर आम वाक्य आम गोटे वाक्य आम पाठ करवा जहाँ लेखा जाए माथि लिखित सुसमाचार तार 18 पर्व तार 21 पद। एठार लेखा जाए सेतेबेले पितर ताहांको पाखक आसी पचारिले, हे प्रभु, केते थर मोर भाई मो विरुद्ध रे पाप कले मु क्षमा करिबी। परमेश्वर को वाक्य कहे एटी पितर आ कहउछंती मो भाई केते थर पाप कले मु क्षमा करिबी। आज मोर प्रिय माने नूतन वर्ष को पदार्पण करने पूर्वर आज जदि आपण परिवार मध्य झगड़ा होइछि, मंडली मध्य झगड़ा होइछि, व्यक्तिगत जीवन मध्य आज कौन भूल कर बसिछंती, प्रभु को वाक्य अनुसार आपण क्षमा मागंतु। एवं परमेश्वर को वाक्य कहे एठार लेखाई पितर प्रभु को पाख को जाए कहउछंती, हे प्रभु, केते थर मोर भाई मो विरुद्ध रे पाप कले मु ताको क्षमा करिबी। आज गोटे ख्रीष्टीय परिवार जीशुको परिचय पाइथिबा व्यक्ति ता पाखरे क्षमार गुण नितांत आवश्यक अटे। जदि आमानक पाखरे क्षमार गुण नाही, प्रेमर गुण नाही, परमेश्वर को वाक्य कहे आमानक पाखरे क्षमार गुण रहिबा आवश्यक अटे। एठार आमे देखुछु पितर कहउछंती तार 22 पदर लेखा जाए कि 7 थर पर्यंत। आज पितरक जीवन आमे देखुछु पितर कहउछंती मो भाई जदि पाप करे, मो भाई जदि मो विरुद्ध रे उठी अछि, मो कोन 7 थर पर्यंत क्षमा करिबि कि। किंतु मोर प्रिय माने मु आपण मन को कहिबा पाई चाहे आपण माने कोन आपण को भाई भौणी बापा माँ को विरुद्ध रे जदि आपण उठिचंती, आपण कोन केते थर आपण से को क्षमा करिसंती। किंतु मो कहिबा पाई चाहे आपण मध्य आ प्रभु को वाक्य अनुसार आपण मध्य आ क्षमा करने को शिखंतु। आपण मध्य क्षमा करिवार व्यक्ति हुंतु। वाक्य कहे जिसाय तार 43 पर्व तार 18 पद कहे, तुमने आद्य विषय सबू स्मरण कर नाही किबा पुरातन विषय सबू विवेचना कर नाही। देखंतु एठार लेखा जाए तुमने आद्य विषय सबू स्मरण कर नाही, जो विषय 2023 मसीह आपण परिवार मध्य आपण जीवन मध्य घटी जाई अछि। आ से सब विषय को आपण को मन न पकईबार अछि। एटी लेखाई आद्य विषय
ସବୁ ସ୍ମରଣ କର ନାହିଁ, ମନେ ପକାଅ ନାହିଁ। ମୋର ପ୍ରିୟମାନେ, ଆମମାନେ ପ୍ରଭୁଙ୍କର ଲୋକ ଅଟୁ, ଆମମାନେ ପ୍ରଭୁଙ୍କର ସନ୍ତାନ ଅଟୁ। ତେଣୁକରି ଆମେ এই বিষয়ে ଧ୍ୟାନ ଦେବା ଆବଶ୍ୟକ ଅଟେ। ତେଣୁକରି ଏଠି ଲେଖା ହେଇଛି, ତୁମର ଆଦ୍ୟ ବିଷୟ ସବୁ ସ୍ମରଣ କର ନାହିଁ, କ୍ଷୀୟ ବା ପୁରାତନ ବିଷୟ ସବୁ ବିବେଚନା କର ନାହିଁ। ଆମେ ଏଠାରେ ଦେଖୁଛୁ ମୋର ପ୍ରିୟମାନେ, ଆମମାନେ କ୍ଷମା କରିବା ବ୍ୟକ୍ତି ହେବା ଆବଶ୍ୟକ। ପରମେଶ୍ୱରଙ୍କ ବାକ୍ୟ କହେ, ଆମେ ଯଦି କ୍ଷମା କରୁନାହୁଁ, ଆମମାନଙ୍କ ପାଖରେ ସେ କ୍ଷମା କରିବାର ଗୁଣ ନାହିଁ, ବା ଆମମାନେ ଯଦି ଆମେ ସେ କ୍ଷମା କରୁନାହୁଁ, ମୋ ଭାଇ ବିରୁଦ୍ଧରେ, ମୋ ବାପା ବିରୁଦ୍ଧରେ, ମୋ ଭଉଣୀ ବିରୁଦ୍ଧରେ, ମୋ ପଡ଼ୋଶୀ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ ମୁଁ କ୍ଷମା କରି ଆସିନାହିଁ। ପରମେଶ୍ୱରଙ୍କ ବାକ୍ୟ କହେ, ଯଦି ଆମମାନେ କ୍ଷମା କରିନାହୁଁ, ତାହେଲେ ପରମେଶ୍ୱର ମଧ୍ୟ ଆମମାନଙ୍କୁ କ୍ଷମା କରିବେ ନାହିଁ। ଲେଖାଯାଏ ମାର୍କ ତାର 11 ପର୍ବ ତାର 26 ପଦରେ ଲେଖାଯାଏ, ସେଠାରେ ଏହିପରି ଲେଖା ହେଇଅଛି ମୋର ପ୍ରିୟମାନେ, କିନ୍ତୁ ତୁମେମାନେ ଯେବେ କ୍ଷମା ନ କର, ତେବେ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ମଧ୍ୟ ତୁମମାନଙ୍କୁ ଅପରାଧ ସବୁ କ୍ଷମା କରିବେ ନାହିଁ। ଦେଖନ୍ତୁ ମୋର ପ୍ରିୟମାନେ, ଯଦି ଆମମାନେ ଆମମାନଙ୍କ ଭାଇ ଭଉଣୀ ବାପା ମାଙ୍କ ବିରୁଦ୍ଧରେ ବା ଆମମାନଙ୍କ ସାହି ପଡ଼ିଶା ବିରୁଦ୍ଧରେ ଆମେ ଯଦି କ୍ଷମା କରିନାହୁଁ ସେମାନଙ୍କୁ, ତାହେଲେ ପରମେଶ୍ୱରଙ୍କ ବାକ୍ୟ କହେ ଆଉ ପ୍ରଭୁ ମଧ୍ୟ ଆମମାନଙ୍କୁ କ୍ଷମା କରିବେ ନାହିଁ। ତେଣୁକରି ଏଠି ଲେଖାଯାଇଛି, କିନ୍ତୁ ତୁମେମାନେ ଯେବେ କ୍ଷମା ନ କର, ତେବେ ତୁମମାନଙ୍କ ସ୍ୱର୍ଗସ୍ଥ ପିତା। ଯଦି ଆମମାନେ କ୍ଷମା କରୁ, ଆମମାନେ କ୍ଷମା କରିବା ଆବଶ୍ୟକ, କ୍ଷମା କରିବା ଦରକାର ଅଟେ ମୋର ପ୍ରିୟମାନେ। ଏହି ନୂତନ ବର୍ଷକୁ ପଦାର୍ପଣ କରିବା ପୂର୍ବରୁ ଆମମାନଙ୍କୁ କ୍ଷମା କରିବାକୁ ପଡ଼ିବ। ତେଣୁକରି ମୁଁ ଆସି ଆପଣମାନଙ୍କୁ କହୁଥିଲି, ଆଉ ଆମମାନଙ୍କର କ୍ଷମା କରିବା ଗୁଣ ଆବଶ୍ୟକ ଅଟେ। ପିତର କହୁଛନ୍ତି, ପ୍ରଭୁ ମୁଁ କ'ଣ ମୋ ଭାଇକୁ 7 ଥର ପର୍ଯ୍ୟନ୍ତ କ୍ଷମା କରିବି କି? ପ୍ରଭୁ କହୁଛନ୍ତି 7 ଥର ନୁହେଁ, 7 ଗୁଣ 70 ଥର ତୁମେ କ୍ଷମା କରିବାକୁ ପଡ଼ିବ। ତାର ଅର୍ଥ ଆମେ ଯଦି କାଲକୁଲେସନ କରିବା, 7 ଗୁଣନ 70 ଇଜିକାଲ ଟୁ 490 ଥର ଆମମାନଙ୍କୁ କ୍ଷମା କରିବାକୁ ପଡ଼ିବ। ଆଜି କ'ଣ ଆମେ କେତେ ଥର ଆମେ ଆଜି କ୍ଷମା କରିଅଛୁ? ଯଦି ଆମମାନଙ୍କ ଜୀବନରେ, ଆମମାନଙ୍କ ମନ ମଧ୍ୟରେ ଏବେ ମଧ୍ୟ ସେଇ କ୍ରୋଧ, ଏବେ ମଧ୍ୟ ସେଇ ହିଂସା ଆମମାନଙ୍କ ଜୀବନରେ କାର୍ଯ୍ୟ କରୁଅଛି, ମୁଁ କହିବା ପାଇଁ ଚାହେଁ ମୋ ପ୍ରିୟମାନେ, ଏଠାରେ ଆମେ ଦେଖୁଛୁ, ଯଦି ଆମମାନେ ପ୍ରଭୁଙ୍କ ବାକ୍ୟ ଅନୁସାରେ ଚାଲୁଛୁ, ଆମମାନଙ୍କର ଆଦ୍ୟ ବିଷୟକୁ, ଯେଉଁ ବିଷୟ ଘଟି ଯାଇଅଛି, ସେ ବିଷୟକୁ ଆମମାନେ କ'ଣ କରିବା ଦରକାର? ଆମମାନେ ଛାଡ଼ିବା ଦରକାର ଅଟେ। ତେଣୁକରି ମୋର ପ୍ରିୟମାନେ, ଆମମାନେ ପରମେଶ୍ୱରଙ୍କ ବାକ୍ୟରେ ଯଦି ଆମେ ଦେଖିବା, ହିନ୍ଦୀରେ ଲେଖାଯାଏ, ସେ ଜିସାୟ 43 ପର୍ବ ତାର 18 पद लिखाई, वो बीते हुए घटना को शरण मत करे, वो बीते हुए घटना को शरण मत करे। जो विषय घटी जाई अच्छी आउ से विषय को माने मने न पकेवा आवश्यक अटे। तेणुक मोर प्रिय माने आम देखुछु जिसाया 43 पर्व तार 19 पद कहे, देख आम्बे एक नूतन कार्य करिबा। प्रभु आपण को नूतन कार्य करिबा पाई चाहती। ए नूतन वर्ष रे पदार्पण करिबा पूर्वे आपण जदि क्षमा करूछंती, आपण जदि आंटू भागुछंती, आपण जदि प्रार्थना करूछंती, ताहेले प्रभु आपण को एक नूतन कार्य करिबा पाई चाहती। आपण को परिवार टू
ନୂତନ କାର୍ଯ୍ୟ କରିବା ପାଇଁ ଚାହାନ୍ତି। ଯାହା ଆମେ ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଆମେ ଯେକୌଣସି କାର୍ଯ୍ୟ କରୁନା କାହିଁକି, ମୋର ପ୍ରିୟମାନେ ଏଇଠାରେ ଲେଖା ହେଇଛି, ଦେଖ ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା, ତାହା ଏବେ ଅଙ୍କୁରିତ ହେବ। ପ୍ରଭୁଙ୍କ ବାକ୍ୟ କହୁଛି, ପ୍ରଭୁଙ୍କ ବାକ୍ୟରେ ଆମେ ଶିକ୍ଷା କରୁଅଛୁ, ଆମମାନଙ୍କୁ କ୍ଷମା କରିବା ଗୁଣ ଆବଶ୍ୟକ ଅଟେ। ଜଣେ ବ୍ୟକ୍ତିଙ୍କ ଜୀବନରେ କ୍ଷମା କରିବା ଗୁଣ ରହିବା ଆବଶ୍ୟକ ଅଟେ। ପ୍ରଭୁଙ୍କ ପରିଚୟ ପାଇଥିବା ବ୍ୟକ୍ତିଙ୍କ ପାଖରେ ନିତାନ୍ତ ଏହି ଗୁଣ ରହିବା ଆବଶ୍ୟକ ଅଟେ। ମୋର ପ୍ରିୟମାନେ, ଆମେ ପିତରଙ୍କ ଠାରୁ ଆମେ ଶିକ୍ଷା କରୁଥିଲୁ। ପିତର ସେ କହୁଛନ୍ତି, ମୋ ଭାଇ ପାପ କଲା, ମୋ ଭାଇ ଅପରାଧ କଲା, ମୋ ଭାଇ ମୋ ବିରୁଦ୍ଧରେ ଉଠିଲା, ପ୍ରଭୁ ମୁଁ କ'ଣ 7 ଥର ପର୍ଯ୍ୟନ୍ତ ତାଙ୍କୁ କ୍ଷମା କରିବି କି? ପ୍ରଭୁ କହୁଛନ୍ତି 7 ଗୁଣନ 70 ଥର। ତେଣୁକରି ମୋର ପ୍ରିୟମାନେ, ଆଜି ନୂତନ ବର୍ଷକୁ ପଦାର୍ପଣ କରିବା ପୂର୍ବରୁ ଆମମାନଙ୍କର ଜୀବନରେ ଏକ କ୍ଷମା କରିବାର ଗୁଣ ଆବଶ୍ୟକ ଅଟେ। ଯଦି ଆମେ କ୍ଷମା କରୁଅଛୁ, ପ୍ରାର୍ଥନାର ସହିତ ଆମେ ଯଦି ଆଜି ଆମେ କ୍ଷମା କରୁଛୁ, ହୋଇପାରେ ଆପଣଙ୍କ ଭାଇ, ଆପଣଙ୍କ ଭଉଣୀ, ଆପଣଙ୍କ ବାପା ମା ପାଖରେ ନଥାଇପାରନ୍ତି, କିନ୍ତୁ ଆଜିକା ଡେଟ୍ରେ ଯଦି ଆମେ ଦେଖିବା ଅନେକ ପ୍ରକାର ସୁବିଧା ରହିଅଛି। ଆପଣମାନେ ଫୋନ୍ ମାଧ୍ୟମରେ, ମେସେଜ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣମାନେ କ୍ଷମା କରନ୍ତୁ। ଓ ପ୍ରଭୁଙ୍କ ଦାସ ବାନାତେ ଏ ଶିକ୍ଷାରୁ ପ୍ରଭୁ ଆମ ସମସ୍ତଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରେଜ୍